নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে বাসুদেবায়। यथा मंगलाचरण पागिशयस्य वदने लक्ष्ये सुजच वक्षसि सस्यते हृदय वसति तनुसिंहं भजे विश्व सर्वदिवा लक्ष्मणं श्रीकृष्णाख्यपदध्याम नमामि तत् माधव माधव वैश्य सर्वसिद्धि विनायते वन्दे परस्परत्यं परस्परं प्रियलुकं मुखं गजति वाचलं पङ्गुलङ्घयते गिरि यत्कृपाहतमः वन्दे परमानन्दमाधवं जो ब्राह्मण रुद्रणं तुतन्ति दैवस्तव देवसङ्गपदपश्यन्ति जो समज्ञा ध्यानवसते गतगते मनसा पश्यन्ति जो योगिना यस्सन्देन बुद्धिसुरासुरगणदेवायस्तु ते नमः नारायणं नमस्कृत्यं नरं चैव नरोत्तमं देवी सरस्वतीव्यासं ततो जयमुदीरयम् निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमलयं प्रभु। षष्ठ अध्याय नवम स्कंद षष्ठ अध्याय शुक उवाच बोलब्रह्मन्दवार हरिवल एबे हो शुण नरनाथ कहिबा वंशानुचरित से अम्बरीक्ष पुत्र तिनि विरूप शंभु केतु घेनि रूपे दिशन्ति हि अनुपम अशेष गुणे गुणध्याम पुष्पदर्शी विश्वरूपी पुत्र रथितरंक रथिरत जे तार सुत से रथिरत प्रतीक उपाय कला से अनेक केबे हूँ पुत्र हता नहिला अंगिरा तुले हे विचारिला बोइला मोर पत्नी गर्भे संतति कर तुम्भे बेगे क्षेत्रज पुत्र होई मोर अपुत्र दुख कर पार एमंते राजार बचने अंगिरा करी गर्भधाने सतकुमार ब्रह्म तेज जन्मिले अंगिरार बीर्ज से पुणी अंगिरा होइले क्षेत्रीय क्षेत्र हऊ पूजिले पुणी न मनुर घ्राण जात इक्ष्वाकु नामे हेला सुत से इक्ष्वाकुर वंश जेते कहिबा शुण एक चिते होइले सते हे ककुमर ताहांक मध्ये हे वंशधर विक्षुक निमि दंड नामे अति प्रशस्त गुण ग्रामे एतिनि पुत्र आदि जेते राजा होइले हे जगते पूर्वे पचिछि हितार पुत्रे राजा होइले हे आर्य बटे
ପଶ୍ଚିମେ ତାର ପଞ୍ଚବିଂଶେ ଜ୍ୟୋତି ତିନି ହେ ମଧ୍ୟ ଦେଶେ ଅପରେ ଦକ୍ଷିଣ ଉତ୍ତର। ଏବେ ଶୁଣ ନୃପବର ଏମନ୍ତେ ପୁତ୍ରେ ହେ ପୁତ୍ର ତାର ପୃଥିବୀ ଭାଙ୍ଗି ନୃପବର ହୋଇ ସେ ନୃପହତି କେଶରୀ। ତଦନ୍ତେ ଶୁଣ ଦଣ୍ଡଧାରୀ ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିକ୍ଷୁକରାଇ ସନ୍ନିଧାନେ ବୋଇଲେ ମନ ପଶୁଗଣ ମୋ ପୁତ୍ର ଶ୍ରଦ୍ଧା ଅର୍ଥେ ଆଣ। ତକ୍ଷଣେ ପିତା ଆଜ୍ଞା ପାଇ ପଶିଲା ଘୋର ବନେ ଯାଇ ବରଣ ଶ୍ରବଣଗତ ତୁଲେ ଗଲା ଅନେକ ପଶୁ ବଧ କଲା। ଶ୍ରଦ୍ଧାକୁ ଯୋଗେ ଯେତେ ମାଂସ ତାହାର ମଧ୍ୟ ଏକ ଶସ। ଅରଣ୍ୟ ପଥ ଶ୍ରମ ପାଇଁ କ୍ଷୁଧାର୍ଦ୍ଧ ଚଳି ନ ପାରଇ ଶଶା ଗୋଟିଏ ହେ ପୁତ୍ର ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷେ ଯେତେକ ପଶୁ ଥିଲା ପିତା ସମୀପେ ନେଇ ଦେଲା। ସେ ପୁଣି ବରିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି ଏ ପଶୁ ମାଂସେ ଶ୍ରଦ୍ଧା କର। ଏମନ୍ତେ ଶୁଣି ମୁନିବର ବଶିଷ୍ଠ ରାଜା ବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି ବୋଇଲେ ରାଜା ମୁଖ ଚାହିଁ ପ୍ରକ୍ଷଣେ ଯୋଗ ଏନୁ ହଇ ଦେବତା ପିତୃ ଅର୍ଥ ମାଂସ କେମନ୍ତେ ଦେବ ଅବଶେଷ। ତାର କୁମର କ୍ଷୀର୍ଦ୍ଧା ଅର୍ଥେ ସଂସାଏ ଭକ୍ଷିଲା ବସନ୍ତେ ବନେ ଭକ୍ଷିଲା ଅଗ୍ରଭାଗ। ଏ ମାଂସ ଶ୍ରଦ୍ଧା ନୋହେ ଯୋଗ। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲଇ ନୃପମଣି ଏପୃତ ପାପିଷ୍ଟ ପାମର ଏହାକୁ ରାଜୁ ଦୂର କର। ତକ୍ଷଣେ ରାଜାର ବଚନେ ପୁରୁବାହାର କଲେ ଜନେ ସେ ପୁଣି ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା ଶଶାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା ଯଜ୍ଞ ହରିଙ୍କୁ ଆରାଧିଲା। ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୁଏ ହେ ଇନ୍ଦ୍ରବାହ୍ୟ। ପରୋପକାରେ ଧର୍ମ କଲା କକୁସ୍ଥ ନାମେ ସେ ବରିଲା। ହେମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି କୁକସ୍ଥ ନାମ ତାକେ ମନ୍ତେ ଏକଥା କହ ମୁନି ମତେ। ଶୁକ ଉବାଚ ବୋଲ ବୃନ୍ଦାବାର ହରି ବୋଲ ମୁନି ବୋଲନ୍ତି ଶୁଣ ରାୟେ। ଦେବେ ଯେ ଅସୁରଙ୍କ ଭୟେ ଦେବେ ଦାନବ କୃତ ଯୁଗ। ଯୁଦ୍ଧ ଆରମ୍ଭ କଲେ ରଙ୍ଗେ ନବମ ସ୍କନ୍ଧ ଷଷ୍ଠ ଅଧ୍ୟାୟେ 26-27 ଶ୍ରୀମତ୍ ଭାଗବତେ। ଗୁରୁଙ୍କୁ ପୁଛିଲେ ଦେବତେ ସଂଗ୍ରାମେ ଜିଣିବୁ କେମନ୍ତେ। ବୋଲଇ ଅଙ୍ଗିହୀରାକୁ ମର ପୁରଞ୍ଚକୁ ଯୋଧ କର। ତାର ନାରାଚେ ରିପୁ ଗୁଣେ ବେଗେ ଭାଜିଲେ ଘୋର ରଣେ। ପୁଣି ବିବୁଧ ତୋଷ ହେଲେ ପୁରଞ୍ଜନଙ୍କୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି
କପାଳେ ଦେଲା ବେନି ପାଣି। ବୋଇଲେ ଇନ୍ଦ୍ର କନ୍ଦେ ବସି ସଂସାର କରିହି ସଂହାରି। ନୋହିଲେ ଯୁଦ୍ଧ ନାହିଁ ମୋର ହେମନ୍ତେ ଶୁଣ ତା ଉତ୍ତର। ହେଉ ବୋଇଲେ ହେ ସୁର ଗଣେ ଇନ୍ଦ୍ର ମିଳିଲେ ହେ ତତ୍କ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ ପୁରଞ୍ଜୟର କନ୍ଧେ ଆରୋହୀ। ସ୍ତୁତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘୋର ରଣେ। ଅବେଦ ସ୍ନେହ ଦେବେ ଭରି ଧନୁ ନାରଚା ହସ୍ତେ ଧରି। ନିର୍ଭୟ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ବହି। ପଶ୍ଚିମ ଦିଗେ ବେଗେ ଗଲା ଅସୁର ଭୁବନେ ମିଳିଲା। ଆଉ ରୁନ୍ଧିଲା ଦେବ ଘେନି ସାଥେ ପବନ ନବହିଲା ପଥେ। ଦେବ ଦାନବ ଘୋର ରଣେ ହୋଇଲା ଲୋମ ହରଷଣେ। ଅସୁର ନାନା ଶସ୍ତ୍ର ଧରି ଧାଇଁଲା ଘୋର ନାଦ କରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ହରହି ନ ପାରିଲେ କପାଳେ ନିଜ ପୁରେ ଗଲେ। ପଳାଇ ନିଜ ପୁରେ ଗଲେ ଅସୁର ବଳ ହରଣେ ଜିଣି। ସକଳ ଧନ ରତ୍ନ ଆଣି ଇନ୍ଦ୍ରଙ୍କୁ ଦେଇ ସର୍ବଧନ। ତୋଷିଲେ ବିବୁଧଙ୍କ ମନ ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ। କକୁସ୍ଥ ନାମ ତାକୁ ଦେଲେ ଏଣୁ ତା ନାମ ଭୋରାଜନ। କହିଲୁ କଲୁ ଯେ ପ୍ରସନ୍ନ ତଦନ୍ତେ ଶୁଣ ଭୋରାଜନ। ବଂଶାନୁଚରିତ ବିଧାନ ଅନ୍ୟାନ୍ୟ ପୁରଞ୍ଜନ ସୁତ। ପୃଥ୍ୱୀ ତାହାର ତହୁଁ ଜାତ ତାର ତନୟ ବିଶ୍ୱଗନ୍ଧି। ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି ତା ସୁତ ଯୁବ ନ୍ୟାସ ନାମ। ଶ୍ରୀବତ୍ସ ତାହାର ନନ୍ଦନ ଶ୍ରୀବତ୍ସ ପୁର ଯେ ନିର୍ମାଣ। ଶପଥ ଦୀପେ ରାଜା ହୋଇ ତାର କୁମର ବୃହଦ୍ୱଶ। ପବନୀ ବେଗେ ଯାଇ ଅଶ୍ୱ ତାର ଶତକୁ ବଳ ସ୍ୱାଇ। ଯେ ରାଜା କହତେ ବିଶ୍ୱାସେ 21 ସହସ୍ର ସ୍ରୋତ। ତାଠାରୁ ହୋଇଲେ ସମ୍ଭୂତ ସେ ରାଜା ଉଡ଼ଙ୍କର ହିତେ। ପୁତ୍ରକୁ ଘେନି ହୀନ ସଙ୍ଗତେ ସେ ଦୁନ୍ଦି ସଙ୍ଗେ ରଣ କରି। ରଣେ ତାହାର ପ୍ରାଣ ଧରି ଦୁନ୍ଦି ଅସୁର ଯେଣୁ ବଧ। ତେଣୁ ଦୁନ୍ଦୁବି ମାର ପ୍ରସିଦ୍ଧ। ଦୁଗ୍ଧ ମୁଖରୁ ଅଗ୍ନିଜ୍ୱାଳା ପ୍ରଚଣ୍ଡ ଭାବେ ସେ ଜଳିଲା। ସମସ୍ତେ ହେଲେ ଭସ୍ମଭୂତ ରହିଲେ ମାତ୍ର 3 ଶ୍ରୁତ। ଦୃଢ଼ାସ୍ୟ କପିଳେଶ୍ୱ ବେନି ଭଦ୍ରାସ ସହିତେ ସେ 3। ହସ୍ୱଜ ଦୃଢ଼ ହସ୍ୱର ସୁତ ତାତହୁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ ତାହାର ବହୁ ଲାଳସ୍ୱ ନାମ। କୃଷାନୁ ନାମେ ତାର ସୁତ ତାର ତନୟ ସେ
ସେ ଜନିତ ତାସୁତ ଜବହ ନାଶ ନାମେ କେବେ ନ ରହିଲେ ଗ୍ରାମେ ଅପୃତପଣେ ହେ ଦୁଃଖ ମନେ ପତ୍ନୀ ସମିତେ ହେ ଗଲା ବନେ ଶତକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ ଦେଖି ତାହାର ସତେ ନାରୀ ମୁନି ସକଳେ ହେ ଦୟା କରି ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ ସକଳ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ହେ ମନ୍ତ୍ର ବାରି ଯଜ୍ଞର ଶାଳେ ହେ ଘଟ ଥୋଇ ସକଳେ ନିଦ୍ରା ହାଗତ ଶୋଇ ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃପ୍ତ ଅନ୍ତରାଳେ ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ ଦେଖିଲେ ସକଳେ ଅଜ୍ଞାନ ତୃଷାର୍ଥୀ କଲା ଜଳପାନ ଏମନ୍ତେ ପାହିଲା ରଜନୀ ନିଦ୍ରା ତେଜିଲେ ସର୍ବମୁନି ଉଦୟ କାଳେ ମନ୍ତ୍ରସ୍ୱରେ କୁମ୍ଭ ତୋଳିଲେ ବେନି କରେ ଦେଖିଲେ କୁମ୍ଭ ଜଳ ନାହିଁ ଚଳେ କଚିତେ ଚଉଦିଗ ଚାହିଁ ବୋଲନ୍ତି ପାଇ ମନେ ଭ୍ରମ କେ ପ୍ରାଣୀ କଲା ଏଡ଼େ କ୍ରମ ଏମନ୍ତେ ଫୁସ ବନବାରି କେ ପାନ କଲା ତୃଷାବରୀ ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି ରାଜା ବୋଇଲେ ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି ପ୍ରାଣୀ ଯେ ଦଇବ ଅଧୀନ ମାୟାର ବଳେ ହଏ ଜ୍ଞାନ ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧରିଲୁ ଏବେ ତୁହି ଏବେ ତ ଜୀବନ ସମ୍ଭାଳ ଏମନ୍ତେ ଗଲା କେତେ କାଳ ଏମନ୍ତେ ପୁତ୍ର ଜନ୍ମ କାଳେ ରାଜା ଉଦର ବାହୁବଳେ ଦକ୍ଷିଣ କୁଶି ବିଦାରିଲା ତକ୍ଷଣେ ଭୂମିରେ ପଡ଼ିଲା ରାଜା କମଲା ପୁଣ୍ୟ ବଳେ ଆଉ ଉଭାରି ଦେଖନ୍ତି ସକଳେ ପୁତ୍ରେ ରୋଦନ କ୍ଷୀର ଅଥେ ତା ଦେଖି ଇନ୍ଦ୍ର ଦୟା ଚିତେ ବୋଇଲେ ବିପ୍ରହଙ୍କୁ ଅନାଇ ରାଜାର ସ୍ତନ ଯୁଗ ନାହିଁ ଏ ପୁତ୍ର ଲୋଡ଼ୁ ଅଛି କ୍ଷୀର ହେମନ୍ତେ ବୋଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା ତକ୍ଷଣେ କ୍ଷୁଧା ତା ହରିଲା ଇନ୍ଦ୍ର ବୋଇଲେ ହେ ତାକୁ ଚାହିଁ ତୋହର ହୋଇଲା ମୁଁ ଧାଇଁ ତୁ ଯେ ହୋଇଲୁ ବଳବନ୍ତ ଏଣୁ ତ ନାମଟି ମାଦାନ୍ତ ସେ ପୁଣି ଚକ୍ରବର୍ତ୍ତୀ ହୋଇ ପରମ ପାଇଲା ସପ୍ତ ଦୀପ୍ତମହୀ ଇନ୍ଦ୍ର ତାହାଙ୍କୁ ବର ଦେଲେ ଅଜୟ ହୁଅ ସେ ବୋଇଲେ ସେ ପୁଣି ନିଜ ତେଜ ବଳେ ଅବନ୍ୟ ପାଳ ନିଶ୍ଚଳେ ତାହାର ତେଜ ସୂର୍ଯ୍ୟଗଣ ଭୟେ ପଳାନ୍ତି ଛାଡ଼ି ରଣ ଏଣୁ ସେ ନିଜ ତେଜ ଧାମ ପାଇଲା ତୋର ସହସ୍ରଦ ନାମ ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବରିଲେ ରଥେ
ଆଉ ଏନନ୍ତେ ନାମ ଇନ୍ଦ୍ର ଦେଲା, ଅନେକ କାଳ ରାଜ୍ୟ କଲା। ତାପୁରି ନାହିଁ ଏସୟଳେ, ବଞ୍ଚିବା ବିଷ୍ଣୁ ତେଜ ବଳେ। ଆନନ୍ଦେ ମନେ ଯଜ୍ଞ କଲା, ତକ୍ଷଣେ ବିପ୍ରଙ୍କୁ ଦେଲା। ଯେ ହରି ସର୍ବଃ ଦେବମୟେ, ଦେବେ ବସନ୍ତି ଯାର ଦେହେ। ସେ ହରି ଯେତେ ତୋଷ କରି, ସୁଖେ ପାଳଇ ବସୁନ୍ଧରି। ସୂର୍ଯ୍ୟର ତେଜ ଯେତେ ଦୂର, ଯହିଁବା ଚନ୍ଦ୍ରମା ସମୀର। ମାନ୍ଧାତା ତେତଃ ଦୂର ରାଜା, ସର୍ବେ କରନ୍ତି ପାଦ ପୂଜା। ସେ ପୁଣି ଶଶଃ ବିନ୍ଦୁ ରୂପେ, ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ, ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି, ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁଶ ଯେ ଅମ୍ବରୀଶ, ଏ ଆଦି ଚମ କୁନ୍ଦ ଶେଷ। ଏ ଅନ୍ତେ ପଞ୍ଚାଶ ଦୁହିତା, ଉପତି କଲେ ମାନ୍ଦତା। ସେ କନ୍ୟାଗଣ ବିଭା କାଳେ, ସୌଭମୀ ମୁନି ଯୋଗ ବଳେ। ବିବାହ କଲେ କନ୍ୟାଗଣ, ସେ କଥା ଏମାନେ ତ ଶୁଣ। ସୌଭରି ଋଷି ବୃନ୍ଦ ବଳେ, କାଳନ୍ଦୀ ଜଳ ଯୋଗ ଧ୍ୟାନେ। ତପ କରନ୍ତି ଦୃଢ଼ ଚିତ୍ତେ, ଏମନ୍ତେ କିଛି କାଳବନ୍ତେ। ସମାଧି ଭାଜି ଚଞ୍ଚଳେ, ସ୍ଥିରେ ଚାହାନ୍ତି ନଦୀ ଜଳେ। ଦେଖିଲେ ମିନଃ ଗଣ ମଧ୍ୟେ, ରହିଲେ ଖେଳଇ ଆନନ୍ଦେ। ବାଳକ ମୀନ ତା ଶରୀରେ, କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତେ ହୋଇ ପ୍ରତିଦିନ, ଖେଳନ୍ତି ମୁନି ସନ୍ନିଧାନ। ସଭ୍ରମ ମୁନି ତାହା ଚାହିଁ, ଲୋକ ସଚିତେ ହେ ବିଚାରଇ। ଦେଖ ଏ ରୋହି ତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ, ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି, ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରି, ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ନୋହେ ସେହୁ ହଲେ, ଦାରାବରୀ ଗ୍ରହଣ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ, ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି, ଉଠିଲେ ଆସନ ଉପେଖି। ଅତିଥି ମନେ ପୂଜା କଲେ, ଆସନେ ନେଇ ବସାଇଲେ। ଆନନ୍ଦେ ଗୌରବ କରି, ତା ଦେଖି ମୁନି ସୌଭରି। ବୋଇଲେ ରାଜା ମୁଖ ଚାହିଁ, ବିଭା କରାଅ ମୋତେ ତୁହି। ଗୃହ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ, ସ୍ୱଧର୍ମ ରଖି ବୁତୁ ହେଲେ। ଏମନ୍ତେ ମୁନି ମୁଖୁ ଶୁଣି, ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ରଜ, ବେଗେ କମ୍ପଇ ତା ଶରୀର। ବୃତ୍ତଙ୍କ ମଧ୍ୟେ ଅତିବୃତ, ଗୃହ କରଣେ କଲା ସତ। ମୋର ଦୁହିତା ଅତି ସୁଖୀ, ଏହାକୁ ଦେଲେ ଦେବ ଦୁଃଖୀ। ନଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ,
ବୋଲ ଇସିରେ ଦେଇ କର ଭମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର ଅନ୍ତେ ପୁରୁଷକୁ ବିଜେ କର। ଯେ କନ୍ୟା ତୁମ୍ଭଙ୍କୁ କରିବ ସୁମନେ କରି ପ୍ରତିଭାବ। ସେ କନ୍ୟା ନିଶ୍ଚେ ହେବେନି ମୁହିଁ। ଏମନ୍ତେ ରାଜା ସତ୍ୟ ପାଇ ମୁନି ଉଠିଲେ ତୋଷ ହୋଇ। ତକ୍ଷଣେ ଅନ୍ତଃପୁରେ ଯାଇ ଦ୍ୱାରପାଳଙ୍କୁ ରାଜା ଚାହିଁ ବୋଇଲା ଘେନି ଯାଅ ତୁହି। ସେ କନ୍ୟା ବରି ରଏ ବର ଦେବ ହିଁ ସତ୍ୟ ଏ ମୋହର। ଦ୍ୱାରପାଳଙ୍କର ହସ୍ତେ ଧରି ପୁରେ ପଶିଲେ ସତବରୀ। ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେବରେ। ରୂପ କନ୍ଦର୍ପ ରୂପ ଗଞ୍ଜେ ଜଗମୋହନ ତେଜ ବୁଞ୍ଜେ। କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଳପ ନମିଲା କୋପାଳ। ବୋଇଲେ କନ୍ୟାଙ୍କୁ ଆନାଇ ମୁଁ ତୁମ୍ଭ ପିତା ଆଜ୍ଞା ପାଇ। ସଙ୍ଗତେ ଆଣି ଅଛି ବର ଯାହାର ଇଚ୍ଛା ତୁମ୍ଭେ ବର। ଏକଇ କନ୍ୟା ଦେବ ଦାନ ଅଧିକ ନାହିଁ ପ୍ରୟୋଜନ। କନ୍ୟାଏ ତାର ରୂପ ଚାହିଁ ନୟନ ପିଛା ନ କରଇ। ସର୍ବେ ଇଛନ୍ତି ତାର ସଙ୍ଗ ଅନେକ ଅନଳେ ଯେସ ନେତରଙ୍ଗ। ଏକ ଆରକେ ଆଗ ହୋଇ ବୋଲନ୍ତି ମୋର ବର ଏହି। ମୁହିଁ ବରିଲି ଆଗବର ନିଶ୍ଚନ୍ତେ ବର ମୋହର। ଏମନ୍ତେ କହୁ ଆରେ ବୋ ଦେବ ମୁନିଙ୍କୁ ତରିଲେ ଆନନ୍ଦ। ମୁନିଙ୍କି ବରିଲେ ଆନନ୍ଦେ ତକ୍ଷଣେ ଦ୍ୱାରପାଳ ଗଲା। ନୃପତି ଆଗେ ଜଣାଇଲା ବୋଲଇ ବିଧାତାର ମାୟା। କେ ଆନ କରେ ପ୍ରଭୁ ଏହା ଦୈବ ବଳ ଆକର୍ଷଣେ। ସର୍ବେ ବରିଲେ ବରଷଣେ ଶୁଣି ତାହାର ମୁଖବାଣୀ। ସଭ୍ରାମ ଚିତ୍ତେ ନୃପମଣି ଆନନ୍ଦେ କନ୍ୟା ଦାନ କଲା। ଅନେକ ଯୌତୁକ ଦେଲା 50 କନ୍ୟା ବିଭା କରି। ପୁରୁ ବାହାର ସତବରୀ ସମ୍ପଦ ସିଦ୍ଧି ଯୋଗ ବଳେ। ଗୃହସ୍ଥ ଆଶ୍ରମ ନିଶ୍ଚଳେ ନାନା ପ୍ରକାରେ ଭୋଗ କଲେ। ଅନେକ ପୁତ୍ର ନାତି ଦେଲେ ଯେ ଭୋଗ କଳ୍ପେ ତାଙ୍କ ମନ। ତକ୍ଷଣେ ମିଳି ସନ୍ନିଧାନ ଦିଗପାଳଙ୍କ ଭୋଗବାଦୀ। ଅଚ୍ୟୁତ ଅମୂଲ୍ୟ ପ୍ରସିଦ୍ଧି ଏମନ୍ତେ ଭୋଗ ଅନୁଦିନେ। ବିହାର ପୁଷ୍ଟି ତକାନନେ ଏମନ୍ତେ କିଛି କାଳ ଗଲା। ବୈରାଗ୍ୟ ମନେ ଉପୁଜିଲା ନିଜ କପାଳେ ହସ୍ତ ମାରି। ଚାପେ ବୋଲନ୍ତି ସତବରୀ ଦୈବ ବଳ ଦେଖ ମୋତେ। ତପ ମୁଁ କଲି ମୁଖ୍ୟ ଅର୍ଥେ। ଜଳେୟ ନାଇଁ ମୁନ ବଂଶ। ଜ୍ଞାନ ହରିଲି ସଙ୍ଗେ ତୋଷ। ଏକ ମୁଁ ଭଜିଲି ଅନେକ ନିଶ୍ଚଳେ ପଡ଼ିବି ନରକ। ଏମନ୍ତେ ଭାଳି ସେ ଏକାନ୍ତେ ତକ୍ଷଣେ ପଶନ୍ତି ବନସ୍ତେ। ପତ୍ନୀ ସମିତେ ତପ ଯାହି ଅନ୍ତେ ଲଭିଲା ଭାବଗ୍ରାହୀ। ସୁଜନେ ଶୁଣ ଏକ ଚିତ୍ତେ ଏ ଧର୍ମ ବଂଶାନୁଚରିତେ। କହିଲି ଆମି ହିତବାଣୀ
जेणे भक्ति तत्व जानी संसार अंध कूप थाई ए जीवान गति नाही बोलो ईदा सह जगन्नाथ नवम स्कंदे भागवत इति श्रीमद् भागवते महापुराणे परमास्या संहिता नवम स्कंदे षष्ठ अध्याय। सप्तम अध्याय नवम स्कंद सप्तम अध्याय बोल प्रेमंदवार हरि बोल। एबे हो सुण तू न एबे हो सुण तू नर एबे हो शुण तू नरेण मंदाता पुत्र अम्बरीक्ष पितामहଙ୍କୁ सेवा कला से फल पुसूत्र कुल भिला तासुत जुब न्यास देई पाळई सप्त दीप्तमही हिरित ताहार कुमर मंदागी वंशे से प्रवर नागेन्द्र वाक्य नागजुते गंधर्व बल कुहारन्ते से नागे आसी रात्र काले पुरुकश्चतु घेनी गले सकले प्रतुह गण थाई निर्माता कन्या ताकु देई ओम भूर्भुवस्सुः तत्सवितुर्वरेण्यं स्त्रीवरेण्यं भर्गदेवस्य धीमहि धियो यो न प्रचोदयात्। ओम शांति शांति पृथ्वी शांति ब्रह्म।